जीवन जीवनव्यापी साधना सम्मान सम्मानित हेले मुख्यमंत्री नवीन पट्टनायक इंटरनेशनल सेंटर री कैपिटल फाउंडेशन सोसाइटी पक्ष आयोजित उत्सव उत्सवले नवीनको यो सम्मानजनक पुरस्कार प्रदान करा सुप्रीम कोर्ट गरिप्रिमकोर्ट्र पूर्वतन प्रधान विचारपति एनभि रमणा मुख्यमन्त्री सम्मानजनक पुरस्कार प्रदान गरिानब्बे राजनीति पावीन दुई हजार मसहु लगातार ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିବା ସହ ସୃଷ୍ଟି କରିଛନ୍ତି ବିକାଶର ନୂଆ ଅଧ୍ୟାୟ ମୁଖ୍ୟମନ୍ତ୍ରୀ ରାଜ୍ୟର ସାମାଜିକ ଅର୍ଥନୈତିକ ଓ ରାଜନୈତିକ ସ୍ତରରେ ବିପ୍ଳବ ଆଣିଛନ୍ତି ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ବିଜେଡି ପକ୍ଷରୁ ବଡ଼ ଯୋଜନା ପ୍ରସ୍ତୁତ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥିତ କରିବା ପାଇଁ ସବୁ ଜିଲ୍ଲା ଯୁବ ଓ ଛାତ୍ର ସଭାପତିମାନଙ୍କୁ ଦିଲ୍ଲୀ ନିଆଯାଇଛି ସେଠାରେ ଦଳର କେତେଜଣ ବରିଷ୍ଠ ନେତା ମଧ୍ୟ ରହିଛନ୍ତି ପାରମ୍ପରିକ ନାଚ ଗୀତ ଆଦିର ବ୍ୟବସ୍ଥା କରାଯାଇଛି ପ୍ରବାସୀ ଓଡ଼ିଆ ଓ ବିଜେଡ଼ି ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଦ୍ଧନା ଦେବେ ଏହା ସହ ଏପିଜେ ଅବଦୁଲ କଲାମ ରୋଡ୍ ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଯୋଜନା କରାଯାଇଛି ଆସନ୍ତା ଛଅ ତାରିଖରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିବେ ଓଡ଼ିଶାରେ ମଧ୍ୟ ସମର୍ଦ୍ଧନା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି

सम्मा क्यापिटाल फाउन्डेसन र पदक्षेपको भुरी भुरी प्रशंसा गरिन्छ नवीन ସେହିପରି ଜଷ୍ଟିସ୍ ଏନ୍ଭି ରମଣା ଓ ଏକେ ପଟ୍ଟନାୟକଙ୍କୁ ନବୀନ ବିନମ୍ର କୃତଜ୍ଞତା ଜଣାଇଛନ୍ତି ସେପଟେ ସମ୍ମାନ ଜିଣିବା ପରେ ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥିତ କରିଛନ୍ତି ପ୍ରବାସୀ ଓଡ଼ିଆ ଏକଦା ଗରିବ ରାଜ୍ୟ ଭାବେ ଜଣାଶୁଣା ଓଡ଼ିଶା ଏବେ ଗରିବ ମୁକ୍ତ ଓଡ଼ିଶା ପାଇଁ ପରିଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଉଣେଇଶହ ଅନେଶ୍ୱତ ମହାବାତ୍ୟା ପରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ହେଉ କିମ୍ବା ମହିଳା ସଶକ୍ତିକରଣ କ୍ଷେତ୍ରରେ ମିଶନ ଶକ୍ତି ସବୁଠି ଓଡ଼ିଶା ନୂଆ ପରିଚୟ ସୃଷ୍ଟି କରିଛି ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଚାଷୀଙ୍କ ଆୟ ଦୁଇଗୁଣ କରିଛି ରାଜ୍ୟର ଆଦିବାସୀ ଯୁବତୀଙ୍କ ପାଇଁ ସ୍କୁଲରେ ହୋଷ୍ଟେଲ ସୁବିଧା କରିଛନ୍ତି ରାଜ୍ୟ ସରକାର ସେଭଳି କୋଭିଡ୍ ସମୟରେ ସତର ରାଜ୍ୟକୁ ଅକ୍ସିଜେନ୍ ପ୍ରଦାନ କରି ଉଦାହରଣ ସୃଷ୍ଟି କରିଛି ଓଡ଼ିଶା ଦିଲ୍ଲୀରେ ଆୟୋଜିତ କ୍ୟାପିଟାଲ ଫାଉଣ୍ଡେସନ୍ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର ଉପଲବ୍ଧି ବଖାଣିଛନ୍ତି ନବୀନ ବ୍ୟୁରୋ ରିପୋର୍ଟ ଓଡ଼ିଆ